ये ज्योति मास्टर ना केमिति का पाठ पढ़ उठि के जानी भल्ला हम कुटी के पढ़ि दियंतनी ओडिया इंडस्ट्री रो आज गोटे बड़ दुखद खबर समस्त ऑलरेडी पाई सरिबेनी राई मोना जगतर नाहती 69 वर्ष तांको होइतला मलाबे से जो रसी लगे आत्महत्या करिसंती तांकर जन्म 10 जुलाई 1963 होइतला काई शंकर फिल्म तू थिले म डर कहा को उड़ंत चेता एमती बहुत फिल्म रे यात्रा जगत मध्य से बताने तांकर प्रतिष्ठा लाभ करकी बहुत मानपत्र पाइचंती बहुत सम्मान पाइचंती एभोई लोक आज एभोई स्टेप नब एटा सबुठ बड़ माने गोटे चैलेंज रे बेसो पुलिस पे हो कि तदंत परिसर को हो एभोई लोक एभोई डिसीजन किपर नहीं पाइले जे सम अन्य लोक प्रेरणा दूथवा लोक एभोई डिसीजन किपर से नहीं पाइले एटी कही रखुचि जो माने ओडिया इंडस्ट्री हो हिंदी इंडस्ट्री हो जो माने आत्महत्या करुछंती समस्ते आत्महत्याटा को बाछि नउछंती जहाँ भी होइताउ असुविधा होइताउ पारिवारिक कळ हो कि आपणकर पर्सनल लाइफ हो जहाँ भी हो मरीबाटा शेष निष्पत्ति नुहे मरीबाटा को समस्ते माने आग भाई एटा हु होकि बढ़ी चला दिन दिन जो माने आगुरु कौन अन्य लोक माने बहुत एबे समस्ते देखुछु एजुकेशन एजुकेटेड लोक माने बेसी आत्महत्या करुछंती तनो कौन कारण बहुत बार आ भीतर बहुत साइंटिफिक जिनस रहुछि ताकु समस्ते बुझिबा दरकार ଗୋଟେ ମରିବାଟା ହେଉଛି ଗୋଟେ ମାନେ ଶେଷ ଜିନିଷ ନୁହେଁ ଶେଷ ନିଷ୍ପତ୍ତି ନୁହେଁ ଜୀବନ ମଧ୍ୟରେ ତାକୁ ଛାଡ଼ିକି ଆହୁରି ମଧ୍ୟ ବହୁତ ଜିନିଷ ଆପଣ ଅଛି ଆଚିଭ୍ କରିବା ଲାଇଫ୍ରେ ଅଛି ତ ମୁଁ ଏଠି କହି ରଖୁଛି ଭିଡ଼ିଓ ମାଧ୍ୟମ ରାଇମୋହନ ପରିଡ଼ା ଯିଏକି ଗୋଟେ ମୁଁ ଦେଖିଛି ନିଜେ ଛୁଆଟି ବୋରୁ ସେ ଯେଉଁ ଫିଲ୍ମର ତାଙ୍କର ଅଭିନୟ ଗୋଟେ ଏଭଳି ଫିଲ୍ମର ଅଭିନୟ ସେ କରନ୍ତି ଯେ ସମସ୍ତଙ୍କ ମନ ଭିତରେ ସେ ରାଇମୋହନ ଅଛନ୍ତି ଛୋଟ ଛୁଆଟି ବୁଢ଼ା ପର୍ଯ୍ୟନ୍ତ ବି ଅଛନ୍ତି ତ 60 ବର୍ଷ 70 ବର୍ଷ ଭିତରେ ଯେଉଁ ତାଙ୍କର ବର୍ତ୍ତମାନ ଯେଉଁ 60 ବର୍ଷ ତାଙ୍କର ମୃତ୍ୟୁ ହେଲା ଲୋକ ସିଏ ବି ଆହୁରି ବି ବର୍ତ୍ତମାନ ବହୁତ ବହୁତ ଦିନ ଯାତ୍ରା ହଉ କି ଅନ୍ୟ କିଛି ହଉ ସିରିଏଲ ଫିରିଏଲ ଜଗତରେ ହଉ ତାଙ୍କର ବହୁତ ମଧ୍ୟ ବି ରୋଲ୍ ବି କରୁଥିଲେ ସମସ୍ତେ ବି ଦେଖିଛନ୍ତି କିନ୍ତୁ ଯେଉଁ ଓଡ଼ିଆ ସବୁ ବଡ଼ ବଡ଼ ଲୋକ ସବୁ ଅଲରେଡ଼ି ପଳେଇ ଯାଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଆଉ ସାନମାନେ ଯେଉଁ ରହିଯାଉଛନ୍ତି ସିଦ୍ଧାନ୍ତ ମହାପାତ୍ର ହଉ କି ସୀତମ ହଉ କି ଅନ୍ୟ କିଛି ହଉ ସେମାନେ ନିଜକୁ ବହୁ ହାରାସମେଣ୍ଟ ଅନୁଭବ କରୁଛନ୍ତି ଯେ ପ୍ରକୃତରେ ଆମର ବଡ଼ ବଡ଼ ଲୋକ ଯେଉଁମାନେ ପ୍ରକୃତରେ ଯେଉଁମାନେ ତାକୁ ଆଶା କରାଯାଉ ନଉଥିବା ଲୋକ ସେମାନେ ଆପଣ ନେଉଛନ୍ତି ମରିବାଟକୁ ଆପଣ ନେଉଛନ୍ତି ତ ଆଜି ଗୋଟେ ଛୋଟିଆ ଭିଡ଼ିଓ ଦେବା ଥିଲା ଭିଡ଼ିଓ ତ ବେଶୀ ଲମ୍ବା ଦେବା ଠିକ୍ ହେବ ନାହିଁ ସେ ତାଙ୍କର ସେ ଯେଉଁ ଏହି ଅନାନୀ ଜ୍ୟୋତି ମାଷ୍ଟରାଣୀ ହଉ କି ଅନ୍ୟ କିଛି ହଉ କି ସୀତାଲୋଚିତ ସୀତାର ଯେଉଁ ଗୀତରେ ଓଡ଼ନ୍ ସୀତା ଆଜି ପର୍ଯ୍ୟନ୍ତ ତାଙ୍କ ଫିଲ୍ମର ସେ ଯେଉଁ ଯାଦୁ ମହକି ଅଛି ଆଜି ପର୍ଯ୍ୟନ୍ତ ବି ମାନେ ସମସ୍ତେ ତାକୁ କେବେ ଭୁଲି ପାରିବେ ନାହିଁ ତ ଆମେ ବି ଶୁଣିକି ବହୁତ ଅନୁଭବ କରୁଛୁ ଯେଉଁମାନେ ଅଡ଼ିଏନ୍ସ ଯେଉଁମାନେ ରହିଲେ ଯେଉଁମାନେ ତାଙ୍କ ଫ୍ୟାନ୍ସ ରହିଲେ ଯେଉଁମାନେ ରାଇମୋହନକୁ ଭଲ ପାଉଛନ୍ତି ତାଙ୍କ ମନ ଭିତରେ ରଖିଛନ୍ତି ଆଜି ପର୍ଯ୍ୟନ୍ତ ବି ଅଛନ୍ତି ସେ ସବୁବେଳେ ତାଙ୍କର ଅମର ଆତ୍ମା ସଦ୍ଗତି ହଉ ଆମେ ଭଗବାନ ପାଖରେ ବି ପ୍ରାର୍ଥନା କରୁଛୁ କିନ୍ତୁ ଯାହା ପରିସର ଭୁକ୍ତ ହେଲା ବା ଜଣାପଡ଼ିବ ଆକ୍ଚୁଆଲି କ'ଣ ଏଇଟା କ'ଣ ପାଇଁ ଆକ୍ଚୁଆଲି ଏଇଟା ଆତ୍ମହତ୍ୟାଟା ହେଇଛି ପଛର ରହସ୍ୟଟା କ'ଣ ସେ ସାମ୍ନାକୁ ଆସିବ ସମୟ ଲାଗିବ ଆଗୁଆ ଟିପଣ ଦେବା ସମ୍ଭବ ହେବ ନାହିଁ ଆମ ପକ୍ଷେ ତ ଆମେ ଏଠି କହି ରଖୁଛୁ ଯେ ସମସ୍ତେ ଯେଉଁମାନେ ରାଇମୋହନକୁ ଭଲ ପାଉଥିଲେ ରାଇମୋହନକୁ ମାନେ ଏପର୍ଯ୍ୟନ୍ତ ମନେ ରଖିଛନ୍ତି ତାଙ୍କ ପାଇଁ 2 ମିନିଟ୍ ଶୋକ ପ୍ରାର୍ଥନା କରିବେ ଘର ଭିତରେ ଆରାମ ନିଜ ମନ ଭିତରେ ଆଉ ସବୁଠୁ ବଡ଼ କଥା ହେଲା ତାଙ୍କର ଅମର ଆତ୍ମା କିପରି ସବୁବେଳେ ଯେମିତି ସେଇଭଳିଆ ଜୀବ ଜୀବିତ ହୋଇକି ସେଭଳିଆ ରହୁ ଆମେ ଗୋଟେ ଛୋଟିଆ ପ୍ରାର୍ଥନା କରିକି ଆମେ ଛୋଟିଆ କରୁଛୁ ଯଦି ଭିଡ଼ିଓଟି ଭଲ ହେଲା ଲାଇକ୍ କରିବେ ସେୟାର କରିବେ ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିକି ଅଲ୍ ମାରି ଆପଣ ନେକ୍ସଟ ରାଇମୋହନଙ୍କର ଅପଡ଼େଟ୍ ପାଇବା ପାଇଁ ନମସ୍କାର Thank you.